ଜୟ ଜଗନ୍ନାଥ। ଆପଣମାନେ ଦେଖିବେ, ଯେତେବେଳେ ତୁଳସୀଙ୍କ ଉପରେ ଜଟା ବା ମଞ୍ଜରୀ ପଳେଇ ଆସନ୍ତି, ତୁଳସୀ ମାଙ୍କ ଉପରେ ଗୋଟେ ବୋଝ ପଳେଇ ଆସେ। ତେଣୁ ଆପଣମାନେ ସେ ସମୟରେ କଣ କରିବେ ନା, ତୁଳସୀଙ୍କ ଦେହରେ ଯେତେବେଳେ ଜଟା ହବ, ତାକୁ କୌଣସି କଇଁଚି, ବ୍ଲେଡ ଲଗେଇକି ତାକୁ କାଟିବେନି। ନିଜ ହାତରେ ଆଙ୍ଗୁଠି ସାହାଯ୍ୟରେ, ଏଇ ଆଙ୍ଗୁଠି ଲଗେଇବେନି, ଏଇ ଆଙ୍ଗୁଠି ସାହାଯ୍ୟରେ ସେ ମଞ୍ଜରୀକି, ଏ ମଞ୍ଜରୀକି ତୋଳିବେ। ଏ ମଞ୍ଜରୀକି ତୋଳିକି ନେଇକି ଆପଣ ବିଷ୍ଣୁଙ୍କ ପାଦରେ ହଉ ଏବଂ ଶିବଙ୍କ ମଥାରେ ହଉ। ଶିବ ହଉଛନ୍ତି ଜଣେ ଜଟାଧାରୀ। ଏ ଜଟା ପିନ୍ଧିବାକୁ ଶିବ ବହୁତ ଭଲ ପାଆନ୍ତି। ଆପଣ ମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ନାଇଁ ନଚେତ ଆପଣମାନେ ତୁଳସୀଙ୍କର ଏ ଜଟାକୁ ନେଇକି ଗୋଟେ ନାଲି କପଡାରେ ବାନ୍ଧିଦେବେ। ଯୋଉଠି ଆପଣମାନେ ପଇସା ପତ୍ର ରଖୁଛନ୍ତି, ଯୋଉ ଗଡରେଜ ଆଲମିରା ହଉ, ଟ୍ରଙ୍କ ହଉ, ଯୋଉଠି ଆପଣ ପଇସା ପତ୍ର କିଛି ସଞ୍ଚୟ କରିଛନ୍ତି, ସୁନା ରୂପା ରଖିଛନ୍ତି, ସେଇ ଜାଗାରେ ଏଇ ନାଲି କପଡାରେ ବାନ୍ଧିଥିବା ଏଇ ତୁଳସୀଙ୍କର ମଞ୍ଜରୀ ଜଟାକୁ ନେଇକି ସେଇ ଜାଗାରେ ରଖିବେ। ଦେଖିବେ ଆଜ୍ଞା, ଆସ୍ତେ ଆସ୍ତେ ଆପଣଙ୍କ ଘରେ ଆଉ ଅଭାବ ହବନି, ଧନ ସମ୍ପତ୍ତିର ବୃଦ୍ଧି ହବ।